ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବନେଇବା ପାଇଁ ଯାଉଛି କଲରାର କିଛି ଗ୍ରେଭି। ଆପଣମାନେ ଭଜା ଭଜା ତ ଖାଇଥିବେ, ବଟ୍ ଆଜି ବନେଇବା ଗ୍ରେଭି। କଲରା ପ୍ରଥମେ କାଟିକି ମୁଁ ଏଠି ଲୁଣ ହଳଦୀ ଗୋଳେଇକି ସାଇଡ଼ରେ ରଖିଦେଇଥିଲି। ମସଲା ରେଡ଼ି କରିନେଉଛି। ଏଇଟା ହେଉଛି ସିକ୍ରେଟ୍ ମସଲା ତା'ର। ସୋରିଷ ତେଲରେ ଗୋଟେ ଚାମଚ ଜିରା, ପାନ ମଧୁରୀ, ଶୁଖିଲା ଲଙ୍କା, ବୁଟ ଡାଲି ଆଉ ନଡ଼ିଆକୁ ଭଲସେ ରୋଷ୍ଟ କରି ନେଇଛି। ଟମାଟୋ ସହିତ ସେସବୁ ମସଲା ଦେଇକି, ଅଦା ରସୁଣ ଦେଇକି ମୁଁ ପେଷ୍ଟ ବନେଇ ନେଉଛି। ତାପରେ ଏଇଠି ମୁଁ କଲରାକୁ ମୁଁ ଭଲସେ ଫ୍ରାଏ କରି ନେଇଛି। 70-80% କୁକ୍ ହେଇଗଲା ପରେ ତାକୁ ମୁଁ ବାହାର କରିକି ସାଇଡ଼୍ କରିନେଇଛି। ତାପରେ ଆଉ ଗୋଟେ ପ୍ୟାନ୍ରେ ଦେଇଦେଇଛି ମୁଁ ସୋରିଷ ତେଲ, ଜିରା, କଳା ଜିରା, 2ଟା ପିଆଜକୁ ଚୁନ ଚୁନ କରିକି କାଟିକି ଦେଇଦେଇଛି। ପିଆଜ ଏଇଠି ଭଲସେ ରୋଷ୍ଟ ହେଇଗଲା ପରେ ମୁଁ ଏ ମସଲାକୁ ଯେଉଁ କରିକି ରଖିଥିଲି, ତାକୁ ଆମେ ଦେଇଦେବା। ଆଉ ତାକୁ କଭରଟାକୁ ଧୋଇକି ବି ପାଣି ଦେଇଦେଇଛି। ୱେଷ୍ଟ ବିଲକୁଲ କରିବେନି। ସେଇଥିରେ ଲୁଣ, ହଳଦୀ, ଗରମ ମସଲା ପକାଇ ଗୋଳଉ ଗୋଳଉ ପାଣି ସବୁ କୁଆଡ଼େ ଚାଲିଗଲା। ପୁଣି ଥରେ ପାଣି ଦେବା ପାଇଁ ପଡ଼ିଲା। ଦେଇକି ଯେତେବେଳେ କଲରା ସବୁକୁ ଦେଇକି ମୁଁ 5-10 ମିନିଟ୍ ଫୁଟେଇ ନେଲି, ରେଡ଼ି ହେଇଗଲା ଆମର କଲରାର ଗ୍ରେଭି। ଆଜିର ରେସିପି କେମିତି ଲାଗିଲା, କମେଣ୍ଟ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।